প্রভু বাবা লড়ু বাবা আমি লড়ু বাবা পৌঁছে যাইছো আপনারা দেখুন মন্দির ক্রস করলা আমি লড়ু বাবা টিকে স্লো কই যাও মনে ধর ନୟାଗଡ଼ରୁ ଆପଣ ଓଡ଼ଗା ରାସ୍ତାରେ ଆସିବେ ଓଡ଼ଗା ରାସ୍ତାରେ ଆସିବେ ଜଷ୍ଟ ଆପଣ ଲଡ଼ୁବାବା ମନ୍ଦିର କ୍ରସ୍ କଲା ପରେ ଆପଣଙ୍କୁ ଲେଫ୍ଟ ଟର୍ଣ୍ଣ କରିବାକୁ ପଡ଼ିବ ତାପରେ ସେ ଗଳି ଗୋଟେ ଗାଉଁଲି ରାସ୍ତା ରହିବ ତା ଭିତରେ ପଶିକି ଆପଣ ପୁଣି ମେନ୍ ରୋଡ଼ରେ ବାହାରିବେ ତାପରେ ଆପଣଙ୍କୁ ରାଇଟ୍ ଟର୍ଣ୍ଣ କରିବାକୁ ପଡ଼ିବ ଆପଣଙ୍କୁ ମିଳିଯିବ ଯେ ଶିମିଳି ଝରଣାକୁ ରାସ୍ତା ବିରୋଧୀ ନମ୍ବର ଆସିଛି ତାପରେ ଆପଣ ଆସିବେ ଦେଖନ୍ତୁ ଏମିତି ଆପଣ ଲୋକାଲ ରାସ୍ତା ଇଏ ମିଳିବ ଶିମିଳି ଝରକୁ ଗାଁ ଭିତର ରାସ୍ତା ଦେଇକି ଆପଣ ଯିବେ ରହିବ ରହିବ ଆପଣ ଗାଡ଼ିକୁ ପୁରା 20 ସ୍ପିଡ଼ରେ ନେବେ ତେଣୁ ଏ ଗାଉଁଳି ରାସ୍ତା ମାଉସୀ ମାନେ ବୁଲୁଛନ୍ତି ଆପଣ ରାଇଟ୍ ଟର୍ଣ୍ଣ କରିବେ ଫାଇନାଲ ଆଜି ଆମେ ଆସି ପହଞ୍ଚି ଯାଇଛୁ ଶିମିଳି ଝର ଝରଝର ହେଇକି ପାଣି ବହୁଛି ଚରଝର ହେଇକି ବହୁଛି ପିଲା ଆମର ଆସି ପହଞ୍ଚି ଗଲେଣି ଏଇ ଆମର ଫିଷ୍ଟ ହେବ ଭୋଜି ହେବ ଆଜି କେମିତି ପଥର ରାସ୍ତା ଭାଇ ବଢିଆ ପ୍ଲେସ୍ ଉପରେ ମେନ୍ ଜାଗାଟା ପୁରା ଚଳିବ ପୁରା ବାହୁବଳି ଭଳିଆ ହେଇଛି ମାରିଆସ ମାରିଆସ ଭାଇ ପୁରା ଅଲଗା ପ୍ରକାର ଆମେ ଆସିଛୁ ଓଡ଼ିଶାର ଇଏ ବାହୁବଳି ଝରଣା ଇଏ ଦେଖିବା ପ୍ଲେ ଝରଣା ଶିମିଳି ଝର ନୟାଗଡ଼ର ଇଏ ଶିମିଳି ଝର ବିୟୁଟିଫୁଲ ପ୍ଲେସ୍ ଆପଣ ଦେଖୁଥିବେ ଇଏ ଝରଣା ପାହାଡ଼ ତଳକୁ ଯାଇଛି ପୁରା ତଳକୁ ଡାଉନକୁ ଦେଖନ୍ତୁ ଆହୁରି ବହୁତ ବଢ଼ିଆ ଅଛି ଆଗକୁ ମୁଁ ଦେଖାଉଛି Wow, beautiful set. So how am I seeing? Very beautiful. ଶିମିଳି ଝର ବହୁତ ବଢ଼ିଆ ଜାଗା ଆପଣମାନେ ଆସନ୍ତୁ ଫୁଲ୍ ଏନ୍ଜୟ କରନ୍ତୁ ବିନ୍ଦାସ ଜାଗା ନୟାଗଡ଼ ଡିଷ୍ଟ୍ରିକ୍ଟରେ ପଡ଼ୁଛି ଏ ରହିଲି ଜୟ ଜଗନ୍ନାଥ